ନମସ୍କାର। ଦିବ୍ୟଜ୍ଞାନ ଚ୍ୟାନେଲର ଶୁଣବା ଲାଗି ମନ ଦେଇ କାର୍ଯ୍ୟକ୍ରମକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗପଟି ହେଉଛି ପଦ୍ମଫୁଲର ରଙ୍ଗ। ଅନେକ ଦିନ ତଳେ ଏକ ନଗର ନିକଟବର୍ତ୍ତୀ ଜଙ୍ଗଲରେ ଜଣେ ଦିବ୍ୟ ପୁରୁଷ ଗୁରୁ ଭାବରେ ଅବସ୍ଥାନ କରୁଥିଲେ। ସେ ଥିଲେ ଅତ୍ୟନ୍ତ ସ୍ୱଳ୍ପଭାଷୀ, ସତ୍ୟବାଦୀ, ଯୋଗଶାସ୍ତ୍ରବିତ୍ ତଥା ନୀତିଶାସ୍ତ୍ର ପ୍ରବୀଣ। ତାଙ୍କର ନାମ ଥିଲା ଶିବାଶ୍ରୟ। ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ନିମନ୍ତେ ପ୍ରତ୍ୟେକ ବର୍ଷ ଅନେକ ଯୁବକ ସେଠାକୁ ଯାଆନ୍ତି। ମାତ୍ର ସେମାନଙ୍କ ଭିତରୁ ବହୁ ଅଳ୍ପ ସଂଖ୍ୟକ ଯୁବକଙ୍କୁ ସେ ଶିଷ୍ୟ ଭାବରେ ଗ୍ରହଣ କରନ୍ତି ଏବଂ ସେଠାରେ ଯେଉଁମାନେ ଶିଷ୍ୟ ଭାବରେ ରହି ବିଦ୍ୟା ଶିକ୍ଷା ଅର୍ଜନ କରନ୍ତି, ଯୋଗଶାସ୍ତ୍ର ଶିକ୍ଷା କରନ୍ତି, 5 ବର୍ଷ ପରେ ଜଣେ ଜଣେ କୁଶଳୀ ଯୁବକ ତଥା ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଭାବରେ ସମାଜରେ ଆସି ପ୍ରତିଷ୍ଠିତ ହୁଅନ୍ତି, ନିଜର ଜୀବନକୁ ସଠିକ୍ ଭାବରେ ପରିଚାଳିତ କରିବାରେ ସକ୍ଷମ ହୋଇପାରନ୍ତି। ଏହିପରି ଭାବରେ ଥରେ ନିକଟସ୍ଥ ଗ୍ରାମର 3 ଜଣ ଯୁବକ ସେହି ଆଶ୍ରମକୁ ଗଲେ ଏବଂ ଗୁରୁଙ୍କ ନିକଟରେ, ଶିବାଶ୍ରୟଙ୍କ ନିକଟରେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଶିକ୍ଷା ଲାଭ କରିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ଏହା ଶୁଣି ଶିବାଶ୍ରୟ ତାଙ୍କୁ କହିଲେ ଯେ ତୁମେ ଆଜି ରାତ୍ରରେ ଏଇଠାରେ ଅବସ୍ଥାନ କର, କାଲି ପ୍ରଭାତରେ ମୁଁ ଆଉ ତୁମକୁ ଜଣାଇବି ଯେ ଏଠାରେ ରହି କିଏ ମୋର ଶିଷ୍ୟତ୍ୱ ଭାବେ ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଶିକ୍ଷା ଅର୍ଜନ କରିବ ଏବଂ କିଏ ଏଠାରୁ ଏ ସ୍ଥାନ ପରିତ୍ୟାଗ କରିବ। 3 ଜଣ ଯାକ ଯୁବକ ଖୁସି ମନରେ ରାଜି ହେଲେ, ରାତ୍ରରେ ରହିଲେ। ତହିଁ ପରଦିନ ସକାଳୁ ଯେତେବେଳେ ଗୁରୁ ଅନ୍ୟ ଋଷିମୁନିମାନଙ୍କ ସହିତ ବସି କଥୋପକଥନ ହେଉଥାନ୍ତି, ସେହି ସମୟରେ 3 ଜଣ ଯୁବକ ଯାଇ ସେହି ଗୁରୁଙ୍କୁ ପ୍ରଣାମ କଲେ। ଏହି ସମୟରେ ଗୁରୁ କହିଲେ, ଦେଖ ବାହ, କେଡ଼େ ଚମତ୍କାର ଲାଲ ରଙ୍ଗର ପଦ୍ମଫୁଲଟି ସରୋବରରେ ଫୁଟିଛି। ନିକଟସ୍ଥ ସରୋବର ଆଡ଼େ ଆଙ୍ଗୁଠି ଦେଖାଇ ଏବଂ ନିର୍ଦ୍ଦେଶିତ କରି ସେ ଜଣାଇଲେ। ଏହା ଶୁଣିବା ମାତ୍ରେ ପ୍ରଥମ ଯୁବକଟି କହିଲା, ପ୍ରକୃତରେ ବହୁ ଉଜ୍ଜ୍ୱଳ ଲାଲ ରଙ୍ଗର ପଦ୍ମଫୁଲଟି ହେଇଛି। ପ୍ରଥମ ଯୁବକ ରୁଦ୍ରପ୍ରକାଶ ଏହା କହିବା ପରେ ଦ୍ୱିତୀୟ ଯୁବକ ମଣିସୁନ୍ଦର ମଧ୍ୟ କହିଲା, ବାହ, ଏମିତିଆ ନାଲି ରଙ୍ଗର ପଦ୍ମଫୁଲ ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି। ତୃତୀୟ ଯୁବକ ମଦନ କହିଲା ଯେ, ବାହ, ଅତି ସୁନ୍ଦର ଚମତ୍କାର ପଦ୍ମଫୁଲ ହୋଇଛି ସତ, କିନ୍ତୁ ତାହା ତ ମୋତେ ଶୁଭ୍ର ରଙ୍ଗର ଦେଖାଯାଉଛି। ଗୁରୁ ସାମାନ୍ୟ ହସିଲେ ଏବଂ ସେମାନଙ୍କୁ ଭୋଜନ ଗ୍ରହଣ କରିବା ନିମନ୍ତେ ନିର୍ଦ୍ଦେଶ ଦେଲେ। ଭୋଜନ ଗ୍ରହଣ କରିବା ସମୟରେ ସେ ମଣିସୁନ୍ଦର ନିକଟକୁ ଯାଇ କହିଲେ, ବତ୍ସ, ତୁମକୁ ଏଠାର ଜୀବନ ଶୈଳୀ ଆଦୌ ଖାପ ଖୁଆଇ ପାରିବ ନାହିଁ, ତେଣୁ ତୁମେ ତୁମର ନଗରକୁ ଚାଲିଯାଅ। ଏହାର ଅନ୍ୟଥା ହେବାର ନାହିଁ, କାରଣ ଗୁରୁଙ୍କର ନିର୍ଦ୍ଦେଶ ହିଁ ନିର୍ଦ୍ଦେଶ। ତାଙ୍କର ଗୋଟେ ଥର ନିଷ୍ପତ୍ତି ନେଇଗଲା ପରେ ଅନ୍ୟ କଦାପି ବି ନିଷ୍ପତ୍ତି ପରିବର୍ତ୍ତନ କରି ଆଉ କାହାକୁ ବି ଶିଷ୍ୟ ଭାବରେ ଗ୍ରହଣ କରିବେ ନାହିଁ। ତେଣୁ ମଣିସୁନ୍ଦର ନଗର ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲା। ତତ୍ପରେ 5 ବର୍ଷ ଯାକ ରୁଦ୍ରପ୍ରକାଶ ଏବଂ ମଦନ ଉଭୟ ଗୁରୁଙ୍କ ନିକଟରୁ ବିଦ୍ୟା ଶିକ୍ଷା ଅର୍ଜନ କଲେ। ଏହି 5 ବର୍ଷ ଭିତରେ ରୁଦ୍ରପ୍ରକାଶ ଆଶ୍ରମ ଜୀବନ ଅତିବାହିତ କରିବ ବୋଲି ସାରା ଜୀବନ ଆଶ୍ରମରେ ରହିବା ପାଇଁ ନିଷ୍ପତ୍ତି ନେଇସାରିଥାଏ ଏବଂ ଗୁରୁଙ୍କ ପ୍ରତି ତାର ନିଷ୍ଠା ଏବଂ ତାର ବିଦ୍ୟା ଶିକ୍ଷାରେ ଆଗ୍ରହ ଏବଂ ଯେତେ ଶୀଘ୍ର ସେ ସମସ୍ତ ବିଦ୍ୟାକୁ ଆୟତ କରୁଥାଏ ତାହାକୁ ଦେଖି, ଗୁରୁଙ୍କର ତା ପ୍ରତି ସ୍ନେହକୁ ଦେଖି ସମସ୍ତେ ଜାଣିସାରିଥାନ୍ତି ଯେ ଆସନ୍ତା ସମୟରେ ଗୁରୁଙ୍କର ଉତ୍ତରାଧିକାରୀ ସେ ହିଁ ହୋଇପାରିବ। 5 ବର୍ଷ ଅତିବାହିତ ହୋଇବା ପରେ ଯେତେବେଳେ ସମୟ ଆସି ଉପସ୍ଥିତ ହେଲା ସେହି ଆଶ୍ରମ ପରିତ୍ୟାଗ କରିବା ନିମନ୍ତେ, ଯେତେବେଳେ ସେହି ଆଶ୍ରମ ପରିତ୍ୟାଗ କରିବା ନିମନ୍ତେ ଗୁରୁ ଶିବାଶ୍ରୟ ମଦନକୁ କହିଲେ, ମଦନ ପ୍ରଣାମ କରି ଗୁରୁଙ୍କୁ ଯିବା ସମୟରେ ଗୁରୁଙ୍କୁ ପଚାରିଲା ଯେ, ହେ ଗୁରୁ, ମୋର ଗୋଟିଏ କୌତୂହଳ 5 ବର୍ଷ ହେଲା ମନ ଭିତରେ ରହିଯାଇଛି, ମୁଁ ତାହା ଆଜି ଆପଣଙ୍କ ନିକଟରେ ପ୍ରକାଶ କରୁଛି, ତାହା ଆପଣ ସମାଧାନ କରନ୍ତୁ। କ'ଣ ନା, 5 ବର୍ଷ ତଳେ ଆପଣ ଆମକୁ ଯେଉଁ ପଦ୍ମଫୁଲର ରଙ୍ଗ ବିଷୟରେ ପଚାରିଥିଲେ, ତା ସହିତ ଆମକୁ କାହାକୁ ଶିଷ୍ୟ ଭାବରେ ଗ୍ରହଣ କରିବେ ତାହାର କିଛି ସମ୍ପର୍କ ରହିଛି କି? ଗୁରୁ କହିଲେ, ନିଶ୍ଚିନ୍ତ ରହିଛି, କାରଣ ସେହି ପଦ୍ମଫୁଲଟି ଲାଲ ରଙ୍ଗର ନୁହେଁ, ତାହା ଧଳା ବୋଲି ଜାଣି ମଧ୍ୟ ମଣିସୁନ୍ଦର କହିଥିଲା ତାହା ଲାଲ ବୋଲି, ତେଣୁ ତାକୁ ଏଠାରୁ ମୁଁ ଯିବା ପାଇଁ କହିଥିଲି। ଏହା ଶୁଣି ମଦନ କହିଥିଲା ଯେ, ଏବେ ମୋର କୌତୂହଳ ଅଧିକ ବଢ଼ିଯାଉଛି, କାରଣ ପ୍ରଥମେ ରୁଦ୍ରପ୍ରକାଶ ମଧ୍ୟ କହିଥିଲା ଯେ ତାହାର ରଙ୍ଗ ଲାଲ ବୋଲି। ଗୁରୁ ସାମାନ୍ୟ ଗମ୍ଭୀର ହୋଇ କହିଲେ ଯେ, ମୁଁ ପଦ୍ମଫୁଲକୁ ଲାଲ ରଙ୍ଗର କହିବା ପରେ ପରେ ରୁଦ୍ରପ୍ରକାଶ ତତ୍କ୍ଷଣାତ୍ ହିଁ କହିଥିଲା ପଦ୍ମଫୁଲର ରଙ୍ଗ ଲାଲ, କାରଣ ସେ ଯାହା ଭାବୁଥିଲା ସେ ଗ୍ରହଣ କରି ନେଇଥିଲା ଯେ ଗୁରୁ କେବେ ବି ମିଥ୍ୟା କହିବେ ନାହିଁ ଏବଂ ଗୁରୁ କେବେ ବି ଭୁଲ କହି ନପାରନ୍ତି, ଭୁଲ କରି ନପାରନ୍ତି। ଏହି ବିଶ୍ୱାସରେ ହିଁ ସେ କହିଲା ଯେ ପଦ୍ମଫୁଲର ରଙ୍ଗ ଲାଲ, କିନ୍ତୁ ମୁଁ କହିବା ପରେ, ରୁଦ୍ରପ୍ରକାଶ କହିବା ପରେ, ମଣିସୁନ୍ଦର ଯେତେବେଳେ ଲାଲ ବୋଲି କହିଥିଲା ତା କଥାରେ ମୋ ପ୍ରତି ବିଶ୍ୱାସ ନଥିଲା, ସେ ଚାହୁଁଥିଲା ମୋତେ ପ୍ରସନ୍ନ କରାଇବା ନିମନ୍ତେ, ଖୁସାମତ କରିବା ନିମନ୍ତେ। ଏହା ଶୁଣି ମଦନ ସହର୍ଷ ବଦନରେ ନଗର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଗୁରୁଙ୍କୁ ପ୍ରଣାମ କରିବା ସହିତ ଆସନ୍ତା ସମୟରେ ଗୁରୁ ହେବାକୁ ଯାଉଥିବା ରୁଦ୍ରପ୍ରକାଶକୁ ମଧ୍ୟ ପ୍ରଣାମ କଲା।
ଏହି ଗପ୍ପରୁ ଆମେ ଶିକ୍ଷା ଲାଭ କଲେ ଯେ ଆମର ଭୁଲକୁ ଭୁଲ କହୁଥିବା ବ୍ୟକ୍ତି ଦୁଇ ପ୍ରକାରର ହୋଇପାରନ୍ତି। ଜଣେ ଆମକୁ ଯିଏ ଅତ୍ୟଧିକ ବିଶ୍ୱାସ କରୁଥିବ ଏବଂ ଅନ୍ୟ ଜଣେ ଯିଏ ଆମକୁ ଖୁସାମତ କରିବାକୁ ଚାହୁଁଥିବ। ତେବେ ଆମର ପ୍ରତ୍ୟେକ ସମୟରେ ଆମର ଉପଯୁକ୍ତ ବନ୍ଧୁ, ଆମର ଉପଯୁକ୍ତ ବ୍ୟକ୍ତି ଯିଏ ଆମର ହିତାକାଂକ୍ଷୀ, ସେ ଆମକୁ ସବୁବେଳେ ସଠିକ୍ ପରାମର୍ଶ ତ ଦେବା ନିତ୍ୟାନ୍ତ ଆବଶ୍ୟକ। ତଥାପି ମନକୁ ଆଘାତ ଦେଇ ଭୁଲ ଦିଗରେ ପ୍ରବର୍ତ୍ତାଇବାର ଆବଶ୍ୟକତା କେବେ ବି ନଥାଏ। ତେଣୁ ସଠିକ୍ ସମୟରେ ସଠିକ୍ ବନ୍ଧୁକୁ ଚିହ୍ନିବା ଦରକାର ଏବଂ ଭୁଲରେ କିଏ ତୁମକୁ ଖୋସାମତ କରିବା ପାଇଁ ତୁମର ଭୁଲକୁ ଠିକ୍ ବୋଲି କହି ତୁମକୁ ଖୋସାମତ କରୁଛି ତାହାକୁ ମଧ୍ୟ ଜାଣିବା ନିହାତି ଦରକାର, ଯାହା ଆମେ ଜାଣିପାରୁଛେ ଏବଂ ଅନେକ ସମୟରେ ଜାଣି ମଧ୍ୟ ନିରବ ରହୁଛେ। ଏହା ଥିଲା ଆଜିର ଗପଟି। ଏହିପରି ଗପ ଗୁଡ଼ିକ ଆଗକୁ ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବ।